ଏବେ ଦର୍ଶକ ବନ୍ଧୁ, ବାହାଘର ପରେ ପ୍ରଥମ ଥର ଶାଶୁଘରେ ରୋଷେଇ କଲେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ତନୁଜା ଖୁଡ଼ି ଓରଫ ରଞ୍ଜିତା ପାଣିଗ୍ରାହୀ। ଆପଣମାନେ ତ ଅଭିନେତ୍ରୀ ରଞ୍ଜିତାଙ୍କୁ ବହୁତ ଭଲ ଭାବେ ଜାଣିଥିବେ। ସେ ତାରିଣୀ ଆଖିର ତାରା ସିରିଏଲ୍ରେ ତନୁଜା ଖୁଡ଼ି ଭୂମିକାରେ ଅଭିନୟ କରୁଥିଲେ। ଆପଣମାନେ ମଧ୍ୟ ତାଙ୍କ ଅଭିନୟକୁ ବହୁତ ଭଲ ପାଇବା ଦେଉଥିଲେ। ଆଉ ଏବେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ତନୁଜା ଖୁଡ଼ି ନିଜ ରିଅଲ୍ ଲାଇଫ୍ରେ ବିବାହ କରିଛନ୍ତି। ସେ ତାଙ୍କର ବୟଫ୍ରେଣ୍ଡ ବାବୁନ କୁମାରଙ୍କୁ ବିବାହ କରିଛନ୍ତି। ଏବେ ତାଙ୍କର ବିବାହ ହୋଇସାରିଥିବା ବେଳେ ତାଙ୍କ ଶାଶୁଘରୁ କିଛି ଫଟୋ ସେୟାର କରିଛନ୍ତି ଆପଣମାନଙ୍କ ପାଇଁ, ଯେଉଁଥିରେ ସେ ପ୍ରଥମ ଥର ପାଇଁ ତାଙ୍କ ଶାଶୁଘରେ ରୋଷେଇ କରୁଛନ୍ତି ଆଉ ରୋଷେଇ କରି ତାଙ୍କ ଶାଶୁଘର ପରିବାର ଲୋକଙ୍କୁ ଖାଇବା ପାଇଁ ଦେଉଛନ୍ତି। ଏବଂ ଏହା ସହିତ ତାଙ୍କ ସ୍ୱାମୀଙ୍କ ସହିତ ମଧ୍ୟ ନୂଆ ନୂଆ ସେ ବହୁତ ଗୁଡ଼ାଏ ରିଲ୍ କରିଛନ୍ତି, ଯାହାକି ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେ ପୋଷ୍ଟ କରିଛନ୍ତି। ବାହା ହୋଇ ଶାଶୁଘରେ ବହୁତ ଖୁସି ନଜର ଆସୁଛନ୍ତି ଅଭିନେତ୍ରୀ ରଞ୍ଜିତା ପାଣିଗ୍ରାହୀ। ତେବେ ଆପଣମାନେ ଅଭିନେତ୍ରୀ ରଞ୍ଜିତା ପାଣିଗ୍ରାହୀକୁ କେତେ ଭଲ ପାଆନ୍ତି ଏବଂ ଆପଣମାନେ ତାରିଣୀ ଆଖିର ତାରା ସିରିଏଲ୍ରେ ତାଙ୍କ ଅଭିନୟକୁ କେତେ ଭଲ ପାଉଥିଲେ ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଆଜି ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଏହିଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ୍ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ।